Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆଜି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସର ବା କନେଷ୍ଟବଳର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଯେଉଁମାନେ ଫିଜିକାଲ୍ ଦେଇନାହାନ୍ତି ଫରେଷ୍ଟ ଗାର୍ଡ଼ ପାଇଁ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଆଜିର ସମାଜ ପେପରରେ ଦେଇଛି କି ଯେଉଁମାନେ ବି ଯେଉଁ ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ ଦେଇଥିଲେ, କେବେ ଦେଇଥିଲେ ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ ଆପଣମାନେ ନା ଏପ୍ରିଲ 24ରୁ ମେ 7 ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେଇସାରିଥିଲା। କିନ୍ତୁ ଦେଖନ୍ତୁ, ଆସିକିରି 2024 ଶେଷ ହେଇକିରି 2025 ଆରମ୍ଭ ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ମତେ ବି ଫିଜିକାଲ୍ ଟେଷ୍ଟ ହେବା ପାଇଁ ଏହାର ନୋଟିସ୍ ଆସିଲା ନାହିଁ। ଆଉ ବାକି ରହିଲା କି ଯେଉଁ ଆର୍ I, A R I exam ହେଇଛି, ତାର ତ ଖାଲି ନୋଟିସ୍ ବାହାରୁଛି କି ତଦନ୍ତ ହେଉଛି ହେଉଛି କି ଆପଣ ପ୍ରୁଫ୍ ଦିଅନ୍ତୁ କେଉଁଟା ଆପଣଙ୍କ ମାନେ ଏକ୍ଜାମ୍ରେ କିଛି ଭୁଲ ହେଇଥିଲା ବୋଲି ଆପଣ ଦିଅନ୍ତୁ। ସେ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କୌଣସି ବି ଫଳ ଆସିପାରୁନାହିଁ। ଫିଜିକାଲ୍ ଟେଷ୍ଟ ଦେବାରେ ବହୁତ ବି ଲେଟ୍ ହେଉଛି। ସେଥିପାଇଁ ଓ ଏସ୍ ଓ ଟ୍ରିପଲ୍ ଏସ୍ ସି ଆଗରେ ବହୁତ ଧାରଣା ପିଲା ଦେଲା ପରେ ବି ମଧ୍ୟ ଏହାର କୌଣସି ବି ରେଜଲ୍ଟ ବାହାରୁନି। ଆଉ ଏଥିପାଇଁ ପିଲା ବହୁତ ବ୍ୟସ୍ତ ଆଉ ବିବ୍ରତ ବି ହେଉଛନ୍ତି। ସୋ ଯେଉଁମାନେ ବି ଏବେ ପୋଲିସ କନେଷ୍ଟବଳ ଓଡ଼ିଶାରେ ଦେବେ, ଓ ଏସ୍ ବି, I R ବି, ସେମାନଙ୍କର ଏବେ ଆପଣ ଟେଷ୍ଟ ଦେଲେ, ମାନେ ଟେଷ୍ଟ ଦେଲେ ଆପଣଙ୍କ ଫିଜିକାଲ୍ ବୋଧେ ଏଇ 2024 ଡିସେମ୍ବରରେ ଆପଣ ଏକ୍ଜାମ୍ ଦେବେ, ଫାଷ୍ଟ ଏକ୍ଜାମ୍। ଆପଣଙ୍କର ଫିଜିକାଲ୍ ହଉ ହଉ ବୋଧେ ହେଇଯିବ 2025 ଡିସେମ୍ବର ହେଇଯିବ। କାରଣ ଯେଉଁଠିକି ଫରେଷ୍ଟ ଗାର୍ଡ଼ର ଏପର୍ଯ୍ୟନ୍ତ ବି 9 ମାସ ହେଲା, ତା'ର ଫିଜିକାଲ୍ ଟେଷ୍ଟର କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିପାରୁନାହିଁ। ସୋ ଯେଉଁମାନେ ବି ଓ ଏସ୍ ବି, I R B exam ଦେବାକୁ ଯାଉଛନ୍ତି, ସେମାନେ ଏମିତି କିଛି ବି ଟେନସନ୍ ନେବାର କଥା ନାହିଁ। ଯେଉଁମାନେ ବି ଫିଜିକାଲ୍ ତାଙ୍କର ଠିକ୍, ମାନେ ଫିଜିକାଲ୍ ଦୌଡ଼ା ଦୌଡ଼ି ଏସବୁ ଠିକ୍ କରିନାହାନ୍ତି, ସେମାନେ କିଛି ଟେନସନ୍ ନେବା ବି ଦରକାର ନାହିଁ। କାରଣ ଏ ବହୁତ ଟାଇମ୍ ତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ମିଳୁଛି। ତ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ରିଟିନ୍ ଏକ୍ଜାମ୍ ବିଷୟ ଏକ୍ଜାମ୍ ରିଟିନ୍ ଏକ୍ଜାମ୍କୁ ହିଁ ଫୋକସ୍ କରିବା ଦରକାର। ଆପଣ ଯଦି ରିଟିନ୍ ଏକ୍ଜାମ୍ କ୍ଲିୟର୍ କରିଦେଉଛନ୍ତି, ତେବେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ବହୁତ ଟାଇମ୍ ରହୁଛି। ତେଣୁ ଯେଉଁମାନେ ବି ଓଡ଼ିଶା ପୋଲିସ କନେଷ୍ଟବଳ, ଓ ଏସ୍ ବି, I R B exam ଦେବାକୁ ଯାଉଛନ୍ତି, ସେମାନେ ଭଲସେ ଏକ୍ଜାମ୍ ଦେଇକି ଆସନ୍ତୁ। ଆପଣଙ୍କର ତ ରହୁଛି ଇଂଲିଶ, ଆଉ ଇଂଲିଶ ରହୁଛି, ମ୍ୟାଥ୍, ରିଜନିଂ ରହୁଛି, ଓଡ଼ିଆ, ଇଂଲିଶ ରହୁଛି ଆଉ କମ୍ପ୍ୟୁଟର ରହୁଛି। ଏତିକି ସବଜେକ୍ଟ ଆପଣ ଭଲସେ ପ୍ରିପେୟାର ହେଇକିରି ଏକ୍ଜାମ୍ ଦେବାକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।